ଖରା ପ୍ରବଳ ହେଉଛି। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଣ୍ଡ ଏପର୍ଯ୍ୟନ୍ତ କୁଣ୍ଡେଇନି, ଲେଟ୍ ଟିକେ ଗାଧେଇଲି, କାମ ଥିଲା। ତ କ'ଣ ଆଜି ଆସୁଛନ୍ତି, ଆସିବେ ଭାଉଜଙ୍କର ବାପା ମାଆ ଆଉ ତାଙ୍କ ଯେଉଁ ଭାଉଜ, ସେମାନେ ଆସିବେ। ପୁଅର ଦେହ ଭଲ ନାହିଁ ନା, ତାକୁ ଟିକେ ଦେଖିବାକୁ ଆସିବେ। ତ ଆଜି ଯାଉଛୁ ଆମେ ବିଜି। ବିଜି ମାନେ ତ ଡେଲି ଲାଇଫ୍, ତ ସେଇଆ ରୋଷେଇବାସ କରିବା, ଘର କାମ କରିବା, ସବୁ ଚାଲିଛି। ତ ଯାଉଛୁ, କ'ଣ କରୁଛି କ'ଣ ନାହିଁ, ପୁଣି ଆଜିର ଦିନଟି ଷ୍ଟାର୍ଟ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଚାହା କରାହେଉଛି, ଟିକେ ପିଇଦିଏ, ତାପରେ କଥା ହେଉଛି। ସିମେଇ କରା ହେଇଥିଲା, ସକାଳୁ କିଛି ଖାଇନଥିଲି, ତ ଗରମା ଗରମ ସିମେଇ ଟିକେ ଖାଇନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି, ମାନେ ଡାଇରେକ୍ଟ ରୋଷେଇ କ'ଣ କରୁଛୁ ସେଇଠି ଆପଣମାନଙ୍କୁ ଦେଖାଉଛି, ହେଲା। ଏପଟେ ମାଛ ପାଇଁ ରେଡି, ଏପଟେ ମୁଁ କରୁଛି ମଟନ, ଆଉ ଏପଟେ ଭାଉଜ ଭାଉଜନି ମାଛ, ମାଛ ହେଉଛି ମଟନ ହେଉଛି। ଭାଉଜଙ୍କର ବାପା ମା ଭାଉଜ ସମସ୍ତେ ଆସୁଛନ୍ତି। ପୁଅର ଦେହଟା ଯେଉଁ ଖରାପ ଅଛି, ତାକୁ ଟିକେ ଦେଖିବା ପାଇଁ, ବୁଲିବା ପାଇଁ ବାସ। ତ ଆମେ ଏପଟେ ରୋଷେଇରେ ବିଜି, ଦେ ତାପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଦଉଛି ଦେଇଛି ଯେ, ଧୂଆଁ ପଶିଗଲା ଆଖିରେ ଯେ, ଆଖି ପୋଡ଼ୁଛି। ଖରା ବି ଟିକେ ଟିକେ ହେଉଛି, ଆଉ ସେପଟେ ମାଛ ଭଜା ଚାଲିଛି। ତ ଭାତ ହେଇସାରିଲାଣି, ଆଉ ରୋଷେଇ ବି ବାକି ଅଛି, କରିଦିଅ କ'ଣ, ମିଶିକି କରିଦେଲେ ଟିକେ ଜଲ୍ଦି ସରିଯିବ। ସାନ ଭାଉଜ ବି ସିଆଡ଼େ କାମ କରୁଛନ୍ତି, ଅଲଗା ଜିନିଷ ସେ ରୋଷେଇ କରୁଛନ୍ତି ଗ୍ୟାସ୍ରେ, ସେପଟେ ଆମେ ଏପଟେ କରୁଛୁ ଆଉ। ଏପଟେ ଭଜା ଗୋଳା ହେଇକି ରଖା ହେଇଛି ମାଛ, ଆଉ ଏପଟେ ତ ଭଜା ଚାଲିଛି। ଏ ଛୁଆ ଏତେ ଦୁଷ୍ଟ ହଉଛନ୍ତି। ହଳଦୀ ଆଉ ସୋରିଷ ତେଲ ଦେଇକି ମଟନକୁ ଗୋଳେଇକି ରଖିଥିଲୁ, ଏବେ ମସଲା ତ ହେଇଗଲାଣି, ୟାକୁ ଏବେ ପକେଇ ନେବି।
ଦେଖନ୍ତୁ ମଟନ ମୋର ରେଡି ହେଇଯାଇଛି ଆପଣଙ୍କୁ ତ ଦେଖାଉଥିଲି ମଟନ ମାଛ ଭାତ ଏଗୁଡ଼ା ସବୁ ରୋଷେଇ ହେଉଥିଲା ତ ମୁଁ ମାଛ ଆଣିନି ଖାଇବା ପାଇଁ ଏଇ ଯେଉଁ ମଞ୍ଜି ଯେଉଁ ବିହନ କୁହାଯାଏ ସେଇଟା ହିଁ ଟିକେ ଆଣିଛି ମାଛ ଇଚ୍ଛା ନାହିଁ ଭାତ ଆଉ ଦହି ମଟନ ଆଉ ମାଛ ହେଇଥିଲା ଟମାଟୋ ଖଟା ଶାଗ ବି ହେଇଛି ଏଗୁଡ଼ା ମୁଁ ଆଣିନି କିଛି ଖାଇବା ପାଇଁ ବାସ୍ ସେତିକି ହିଁ ମୁଁ ଖାଉଛି ଚାଲନ୍ତୁ ଆପଣମାନେ ବି ଟିକେ ଦେଖିକି ଖାଇଦିଅନ୍ତୁ ମୁଁ ଯାଉଛି ଖାଇବି ପୁଣି ପରେ କଥା ହେବି ଚକଡ଼ି ଦେବା ଦହି ଆଉ ଏକୁ ଚକଡ଼ି ଦେବା ଖରାଦିନେ ଟିକେ ଦହି ଖାଇବ ଭାତ ଖାଇବ ପଖାଳ ତ ଇଚ୍ଛା ହୁଏ କିନ୍ତୁ ଆଜି ଯେହେତୁ ମଟନ୍ ସହିତ ଆଉ ପଖାଳ ଆକ୍ଚୁଆଲି ମୋତେ ମଟନ୍ ସହିତ ପଖାଳ ବହୁତ ଭଲ ଲାଗେ କିନ୍ତୁ ଆଜି ଆଣିନି ମଟନ୍ ଗରମ ଭାତ ଖାଇଦେବା ଦହି ମୋତେ ବହୁତ ଭଲ ଲାଗେ ସତରେ ମଟନଟା ବହୁତ ବଢ଼ିଆ ହେଇଛି ମୁଁ ନିଜେ କରିଛି ବୋଲି କହୁନି କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ତାପରେ ନିଜେ ରୋଷେଇ କଲେ ତ ନିଜକୁ ବି ବହୁତ ନିଜ ରୋଷେଇଟା ବହୁତ ଭଲ ଲାଗେ ଫିର୍ ବି ଭଲ ହେଇଛି ଆଉ ମଟନ ସହିତ ତ ତାତି ଯାଉଛି ଗରମ ଗରମ ଆଳୁ ଗୋଟେ ପକେଇ ଦେଇଛି ଠିକ ଅଛି ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି ଡ୍ରେସ୍ ପତ୍ର ରଖୁଛି ଉଠୁ ଉଠୁ ମୁଁ ଡ୍ରେସ୍ ପତ୍ର ସବୁ ସଜାଡ଼ୁଛି ବେଡ଼୍ରେ ଉଠୁ ଧନା ଟିକେ ସାଇଡ଼୍ ହେଇଗଲୁ ଟିକେ ସାଇଡ଼୍ ହେଇଯା କଥା ମାନିବୁନୁ ଟିକେ ସାଇଡ଼୍ ହେଇଯା ମୁଁ ସବୁ ରଖିଦେବି